ବାଲେଶ୍ୱର ଲୋକସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଦଳୀୟ ଏଜେଣ୍ଡା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି। କୋରାପୁଟ ଲୋକସଭା କ୍ଷେତ୍ରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ସେ କହିଛନ୍ତି। ସପ୍ତଗିରିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଆଜି ଆମ ସହିତ ଅଛନ୍ତି କୋରାପୁଟ ଲୋକସଭା କ୍ଷେତ୍ରର କଂଗ୍ରେସ ଦଳର ପ୍ରାର୍ଥୀ ସପ୍ତଗିରି ଉଲାକା। ଆପଣଙ୍କୁ କଳିମିଟି ସ୍ୱାଗତ କୁହନ୍ତୁ। ଦଳର ସମସ୍ତ ସାତଗୋଟି ଆସନରେ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି, ଆଗାମୀ ନିର୍ବାଚନକୁ କିଭଳି ଭାବରେ ଦେଖୁଛନ୍ତି? ନାଇଁ, ବହୁତ ଭଲ ଭାବରେ ଦେଖୁଛି। କାଲି ଆମ ନାମାଙ୍କନ ପତ୍ର ମୁଁ ଦାଖଲ କରିଥିଲି ଆଣ୍ଡ ଆପଣ ଦେଖିବେ କେତେ ଜନସାଧାରଣ ସବୁ ମୋଟ ପହଞ୍ଚିଛନ୍ତି। ଆମେ ଖାଲି ସୋସିଆଲ ମିଡିଆ ଫୋନ ମାଧ୍ୟମରେ ତାଙ୍କୁ ଅପିଲ କରିଥିଲୁ, ତାଙ୍କୁ ଆଶୀର୍ବାଦ ମନୋକାମନା କରିଥିଲି। ଜନସଂଖ୍ୟା ପୁରା ଆସିକିନା ବିପୁଲ ସମର୍ଥନ କରିଛନ୍ତି। ଗ୍ରାଉଣ୍ଡରେ ଯାହା ବି ଯାଉଛୁ ଆମେ, ରେସ୍ପନ୍ସଟା ବହୁତ ପଜିଟିଭ ଅଛି। ତ ନିହାତି ଭାବେ କ୍ଷେତ୍ରରେ ମୁଁ ଯୋଉ 5 ବର୍ଷରେ MP ହିସାବରେ ଯାହା ଯାହା ମୁଁ ଦାବି ଉପସ୍ଥାପନା କରି କାମ କରିଛି, ସେ ରିପୋର୍ଟ କାର୍ଡ ନେଇ ଲୋକ ପାଖକୁ ଯିବୁ, ଆମ କଂଗ୍ରେସର ଗ୍ୟାରେଣ୍ଟି ନେଇକିନା ଯିବୁ। ଆନ୍ଧ୍ରଭାଇ କୋରାପୁଟ ଡିଷ୍ଟ୍ରିକ୍ଟରେ କଂଗ୍ରେସ ପାର୍ଟି ଏଥର ବହୁତ ଭଲ ପ୍ରଦର୍ଶନ କରିବ। କଣ ସବୁ ଏଜେଣ୍ଡା ରହିବ ଦଳର ବର୍ତ୍ତମାନ ଆଗାମୀ ଦିନରେ ଲୋକଙ୍କୁ କଣ କହିବାକୁ ଚାହୁଁଛନ୍ତି, କଣ ମେସେଜ ଦେବାକୁ ଚାହୁଁଛନ୍ତି? ଲୋକଙ୍କୁ ଏଇ ମୁଁ ମେସେଜ ଦେବାକୁ ଚାହୁଁଛି କି ଆପଣ ପରିବର୍ତ୍ତନର ସମୟ ଆସିଲାନି। ନିଯୁକ୍ତିର ସବୁଠୁ ବଡ ସମସ୍ୟା ଅଛି, ବେକାରୀ ରୋଜଗାର ନାହିଁ, ଲୋକମାନେ ଆମ ପିଲାମାନେ ଦାଦାନ ଖୁଟିଆକୁ ବାହାର ଯାଉଛନ୍ତି, ଦରଦାମ ବଢି ଚାଲିଛି, ଏଇଗୁଡ଼ା ସବୁ ଜିନିଷ ଅଛି। ତ ନିହାତି ଭାବେ ଆପଣ ଦେଖିବେ କଂଗ୍ରେସ ପାର୍ଟି ଆମର ସବୁ MLA କ୍ୟାଣ୍ଡିଡେଟ୍ସ ଆଣ୍ଡ MP ନିଜେ କ୍ୟାଣ୍ଡିଡେଟ୍ ନୁହଁ, ଆମେ ସମସ୍ତେ ଲୋକ ମଝି ରହିକିନା ଗ୍ରାସ ରୁଟ୍ରୁ ଉଠିକିନା ଆସୁଛୁ। ଆଣ୍ଡ ଏଥର ଆମକୁ ଗୋଟେ ସୁଯୋଗ ଦେବାର ଆବଶ୍ୟକତା ଅଛି। ଆଣ୍ଡ ଆମ କଂଗ୍ରେସ ପାର୍ଟିର ଗ୍ୟାରେଣ୍ଟି ଗୁଡ଼ାକ ବି ଅଛି। ଆମେ ଆସିଲେ ଆମେ ଚାଷୀମାନଙ୍କୁ 3000 ଟଙ୍କା କ୍ୱିଣ୍ଟାଲ ପିଛା ଧାନ କିଣିବୁ, ମା ମାନଙ୍କୁ 2000 ଟଙ୍କା ଲଗା ଦେବୁ, ପେନ୍ସନ୍ 2000 ଟଙ୍କା ଲଗା ଦେବୁ, ପୁଣି 200 ୟୁନିଟ୍ ବିଜୁଳି ଫ୍ରି କରିବୁ, 25 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଆମେ ବୀମା ମାଧ୍ୟମରେ ଆମେ ମାଗଣା ଚିକିତ୍ସା କରିବୁ, ଏଇଭଳି ଅନେକ ଜିନିଷ ଅଛି। ଆଣ୍ଡ ଏଇସବୁ ମୁଦ୍ଦା ନେଇ ଲୋକ ପାଖେ ଯିବୁ, ଆଶା ବିଶ୍ୱାସ ଅଛି କି ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି। କୋରାପୁଟ ଲୋକସଭା କ୍ଷେତ୍ରରେ କିଏ ଆପଣଙ୍କର କଣ୍ଟେଷ୍ଟ ଆସିବ ବୋଲି ଅନୁଭବ କରୁଛନ୍ତି? ମତେ ଲାଗୁଛି ଏଇଟା ଟ୍ରାଙ୍ଗୁଲାର ଫାଇଟ୍ ହବ ଆଣ୍ଡ ନିହାତି ଭାବେ BJD ଆଣ୍ଡ BJP ଉଭୟ ସହିତ ଲଢେଇ ହବ। ମାତ୍ର କଂଗ୍ରେସ ଏଇଟା ଆଗେଇ ଅଛି ଆଣ୍ଡ ଆମେ 17 ଆସେମ୍ବଲି ସେଗମେଣ୍ଟରେ ଆମେ ଲିଡ୍ କରିବୁ ଆଣ୍ଡ ପାର୍ଲାମେଣ୍ଟ ସେଗମେଣ୍ଟ ବି ଜିତିବୁ ବୋଲି ଆଶା ଅଛି ଆମର। ଆପଣ ଶୁଣୁଥିଲେ କୋରାପୁଟ କଂଗ୍ରେସ ପ୍ରାର୍ଥୀ ସପ୍ତରି ଉଲକା ଠାରୁ 7ଟି ଆସନରେ ସେ ନିଶ୍ଚିତ ଭାବେ ଲିଡ୍ କରିବେ, କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ କରିଛନ୍ତି ଯେ ଯୋଉ ଲଢେଇ ହେବ ଆଗାମୀ ଦିନରେ ତ୍ରିମୁଖୀ ଲଢେଇ ହେବ, BJP BJD ଓ କଂଗ୍ରେସ ଭିତରେ ଲଢେଇ ହେବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ TV।